ଆମ ସହିତ ଅଛନ୍ତି ହକି ତାରକା ନମିତା ଟୋପୋ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେଉଁ ଆଦିବାସୀ ମହିଳାମାନଙ୍କର ହକି ଇଣ୍ଡିଆ ପ୍ରତି କ'ଣ ସବୁ ଭୂମିକା ରହିଛି। ମୋ ନାମ ହେଉଛି ନମିତା ଟୋପୋ। ମୁଁ ସେଣ୍ଟର ହାଫ୍ ମିଡ଼ଫିଲ୍ଡରେ ଖେଳେ ଆଉ ମୁଁ ହକି ଗାଁରୁ ଷ୍ଟାର୍ଟ କରିନି। ହକି କହିଲେ ମୁଁ ହକି କେମିତି ଖେଳାଯାଏ ସେଇଟା ଜାଣିନଥିଲି। ମୋ ଭାଇମାନେ ଖେଳିବା ପାଇଁ ଷ୍ଟାର୍ଟ କରିଥିଲେ କିନ୍ତୁ ଆପଣଙ୍କର କେମିତି ଇଚ୍ଛା ଶକ୍ତି ହେଲା କି ହକି ଖେଳିବେ? କାହିଁକିନା ଅନ୍ୟ ମଧ୍ୟ ସ୍ପୋର୍ଟସ୍ ଅଛି, କାହିଁକି ହକିକୁ ଆପଣ ଏତେ ଗୁରୁତ୍ୱ ଦେଲେ, କାହିଁକି ଇଚ୍ଛା ହେଲା? ସେଇଟା ତ କହୁଛି, ମୁଁ ମୋ ଭାଇମାନଙ୍କୁ ଖେଳୁଥିଲେ କିନ୍ତୁ ମୋତେ ସେତେ ଜଣାନଥିଲା। ଗାଁରେ ବି ଖେଳୁଥିଲେ ଜଣାନଥିଲା, ଜଣାଥିଲା କହିଲେ କି ଚାଲୁଥିଲା ଗାଁରେ କି ହକି ଝିଅ ଖେଳୁଛନ୍ତି ତାକୁ ଜାଣିନଥିଲି। କିନ୍ତୁ ମୋତେ ଯେମିତିକି ମୋ ଭଉଣୀ, ଦୁଇ ଭଉଣୀ ଅଛନ୍ତି, ମୋଠୁ ବଡ଼ ତିନି ଭଉଣୀ ଅଛନ୍ତି, ସେମାନେ ହିଁ କହିଲେ କି ମୋ ଛୋଟ ଭଉଣୀକୁ ହଷ୍ଟେଲରେ ଦେବା କହିକି ସେମାନେ ମୋତେ, ତୁ ଯା ହଷ୍ଟେଲ ଟ୍ରାଏଲ ଦେ। ଆଉ ସୁନ୍ଦରଗଡ଼ ଟ୍ରାଏଲ ଦେଇକି ହିଁ ମୁଁ ଶିଖିଛି। ଆସିକି ହଷ୍ଟେଲରେ ହିଁ ଆସିକି ମୁଁ ହକି ଶିଖିବା ଷ୍ଟାର୍ଟ କରିଲୁ। ଯେମିତିକି ଆମେ ପାଠ ପଢ଼ୁ କ ଖ ଯେମିତି ଶିଖୁ ସେମିତି ହିଁ ଏ ବି ସି ଡି ୱାନ୍ ଟୁ ଯେମିତି ହକିର ଚାଲେ ସେମିତି ହିଁ ମୁଁ ହଷ୍ଟେଲ ପାନପସ ହଷ୍ଟେଲରେ ହିଁ ଆସିକି ମୋତେ ଟପ ସାର ତାଙ୍କରୁ ଆଗେ କୋଚିଂ ଷ୍ଟାର୍ଟ ମୁଁ ଶିଖିଛି। ଆଉ ମ୍ୟାଡ଼ାମ କହିବା, ଗୋଟେ ଛୋଟ ଗାଁରୁ ଆପଣ ବିଲଙ୍ଗ କରନ୍ତି, ଛୋଟ ଗାଁରେ ହକି ଷ୍ଟିକ୍ ଧରିକି ଖେଳୁଥିଲେ, ତାପରେ ଆପଣ ହଷ୍ଟେଲ ଆସିଲେ, ହଷ୍ଟେଲରେ ମାନେ ଗୋଟେ ଗ୍ରାସ୍ ରୁଟ୍ରୁ ଶିଖିବା ଆରମ୍ଭ କଲେ, ତାପରେ ଯଦି କହିବା ଅଲମ୍ପିକ୍ କଲେ, ସେ ପିଚ୍ ଉପରେ ହକି ଷ୍ଟିକ୍ ଧରିଲେ, ତଫାତ୍ କେମିତି ରହିଲା? କେତେ ମାନେ କେତେ ଭଲ ଲାଗୁଥିଲା, କେମିତି କ'ଣ ଅନୁଭବ କରୁଥିଲେ? ଯେତେବେଳେ ମୁଁ ପରେ ଜାଣିଲି ଗାଁରେ ଖେଳୁଛନ୍ତି, ସେତେବେଳେ ହକି ଷ୍ଟିକ୍ କାଠର ତିଆରି ହେଉଥିଲା, ଯେମିତି ବାଉଁଶ ବାଡ଼ି ହେଉଥିଲେ ଆଉ ଇଏ ଗଛରୁ ବଣା ହେଉଥିଲା। ମୁଁ ଯେତେବେଳେ ମୁଁ ହଷ୍ଟେଲରୁ ଆସିଲି, ଗାଁରୁ ଆସିଲି ହଷ୍ଟେଲକୁ 2006ରେ ମୁଁ ଜଏନ୍ କରିଥିଲି। ସେଇଠୁ ଆସିକି ମୁଁ ହଷ୍ଟେଲରେ ଶିଖିଲି, କାଠର ଷ୍ଟିକ୍ରୁ ଖେଳୁଥିଲି। ଯେତେବେଳେ ମୁଁ ଜାଣିଲି ହକି କି କ'ଣ, ତାକୁ ମୁଁ ଜାଣିପାରିଲି କି ହଁ ହକି ଗୋଟେ ଗେମ୍ ଅଟେ, ଲାଇଫ୍ରୁ ଲାଇଫ୍ ବହୁତ ଦୂରକୁ ନେଇକି ଯାଏ। ଆଉ ମୁଁ ହଷ୍ଟେଲରୁ ଆସିକି ଖେଳିଛି କି ସବ୍ ଜୁନିୟର, ଜୁନିୟର ନ୍ୟାସନାଲ, ସିନିୟର, ହଷ୍ଟେଲରୁ ଆଗେ ଖେଳିଲି, ତାପରେ ମୁଁ ଇଣ୍ଡିଆ ଟିମ୍ ଜୁନିୟରରେ ଯାଇକି ଖେଳିବା ଆରମ୍ଭ କରିଛି। ଯଦି କହିବା ସେତେବେଳେ ମହିଳାମାନଙ୍କୁ ଏତେ ପ୍ରୋତ୍ସାହନ ଦିଆଯାଉନଥିଲା ସ୍ପୋର୍ଟସରେ, ଏବେ କିନ୍ତୁ ମହିଳାମାନଙ୍କୁ ଅନେକ ସୁବିଧା ଦିଆଯାଉଛି, ଏବେ କ'ଣ କହିବେ? ଏହାକି ଆଗରେ ମହିଳାମାନଙ୍କୁ ବେଶୀ ଧ୍ୟାନ ଦେଇ ନ ପାରୁଥିଲେ, କିନ୍ତୁ ଏବେ ବହୁତ ଇଏ ପୁଅମାନଙ୍କ ସହିତ ସମାନ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଏମିତି ହିଁ ଆଗକୁ ଆଉ ବଢ଼ୁ ଆମେ ସମସ୍ତେ ଚାହୁଁଛୁ। ଆପଣ ହକି ଖେଳିଲେ ମାନେ ହକି ଆରମ୍ଭ କଲେ ମାନେ ଲକ୍ଷ୍ୟ କ'ଣ ଥିଲା, ହକିକୁ ଆଗକୁ ନେବାକୁ ନା ଆଉ କିଛି ଲକ୍ଷ୍ୟ ଥିଲା? ମୁଁ ଏତିକି ଚାହେଁ କି ହକିକୁ ଆଉ ଆଗକୁ ନେବାକୁ ଚାହୁଁଛି। ଆଉ ଆମ ଓଡ଼ିଶାରୁ ଯେମିତି ନବୀନ ପଟ୍ଟନାୟକ ସାର୍ ଆମ ହକିକୁ କେତେ ଡେଭଲପମେଣ୍ଟ କରିଛନ୍ତି, ଆଉ ଏମିତି ଏଇଠି ଟୁର୍ଣ୍ଣାମେଣ୍ଟ, ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ହଉ ଆଉ ଯେମିତି ଦେଖିବା ପାଇଁ ଆସୁଛନ୍ତି, ସେଇଠି ଦେଖିକି ଶିଖେଇବି। ଆଉ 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 ଯେମିତିକି ତାଙ୍କୁ ଇଚ୍ଛା ହେବ ପ୍ରାକ୍ଟିସ୍ କରିବା ପାଇଁ, ତାଙ୍କ ମାଆ ବାପା ବି ଦେବେ ପ୍ରାକ୍ଟିସ୍, ତାଙ୍କୁ ପଠେଇବେ, ହେଲେ ଆମ ଓଡ଼ିଶାରୁ ଆଉ ଗର୍ବିତ ବାହାରିବେ ପୁଅ ଝିଅମାନେ, ଆଉ ବାହାରିବେ କି ହଁ ତାଙ୍କୁ ଇଣ୍ଟରେଷ୍ଟ ଅଛି କହିକି, ଯେମିତି ହଷ୍ଟେଲରୁ ତାଙ୍କୁ ପୁରେଇବେ ଆଉ ହଷ୍ଟେଲରୁ ପ୍ରାକ୍ଟିସ୍ କରିକି ନ୍ୟାସନାଲ, ଇଣ୍ଟରନ୍ୟାସନାଲ ପର୍ଯ୍ୟନ୍ତ ଯାଇପାରିବେ। ଆଉ ଆମେ ସମସ୍ତେ ତାଙ୍କୁ ଦେଖିକି ବହୁତ ଆଉ ଖୁସି ହେବା। ଯଦି କହିବା ଫିଟନେସ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ସ୍ପୋର୍ଟସ୍ ୱୁମେନ୍ ପାଇଁ, ଆପଣ କେତେ ପରିଶ୍ରମ କରନ୍ତି ତା ପାଇଁ, କ'ଣ ସବୁ ଫିଟନେସ୍ର ମୂଳ ମନ୍ତ୍ର କ'ଣ ରଖିଛନ୍ତି? ଏଇଟା ଆଗେ ସେତେ ଫିଟନେସ୍ ନଥିଲା, କିନ୍ତୁ ଏବେ ହକି ଚେଞ୍ଜ ହେଇଯାଇଛି। ଆଗେ ଠିଆ ହେଇକି ଖେଳୁଥିଲେ, ଏବେ ବହୁତ ହକି କହିଲେ ବହୁତ ଚେଞ୍ଜ ହେଇଯାଇଛି। ଫିଟନେସ୍ ପାଇଁ ବି ତାକୁ ବହୁତ ଦରକାର କି କ'ଣ ଡାଏଟ୍, ଡାଏଟ୍ ଯେମିତି ହୁଏ ଖାଇବା ପିଇବା, ଆଉ ଭଲ କି ଟାଇମ୍ ରୁ ଟାଇମ୍ ସବୁ କିଛି ହୁଏ, ହେଲେ ସେ ଫିଟନେସ୍ଟା ଖାଇବା ପିଇବାରୁ ଆଉ ପ୍ରାକ୍ଟିସ୍ରେ ହିଁ ଆମ ସବୁ ଫିଟନେସ୍ଟା ରହେ। କହିବା ଏବେ ଯେତିକି ନୂଆ ନୂଆ ସବୁ ଟ୍ରାଇବାଲ୍ ୱୁମେନ୍ ମାନେ ଆସୁଛନ୍ତି, ସେମାନେ ହକି ହଉ ବା ବିଭିନ୍ନ ସ୍ପୋର୍ଟସ୍ ଉପରେ ଫୋକସ୍ କରିବେ କରୁଛନ୍ତି ବା ନୂଆ ନୂଆ ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ ଟିପ୍ସ ଦେବେ? ତାଙ୍କୁ ଏଇ ଚାହିଁବା କହିବାକୁ ଚାହୁଁଛୁ କି ଯେମିତି ଏବେ ନୂଆ ହଷ୍ଟେଲରେ ବି ଆସିଛନ୍ତି, ସେମାନେ ଭଲକି ପ୍ରାକ୍ଟିସ୍ କରନ୍ତୁ ଆଉ ନିଜ ଇଚ୍ଛାରେ, ଯେମିତିକି ଗୋଟେ ଆମ ନିଜ ଇଚ୍ଛାରେ ଆମେ ସକାଳେ ଉଠୁ ଆଉ କ'ଣ କରିବା, ସକାଳେ ଉଠୁକି ମୁହଁ ହାତ ଧୋଇକି ଆମେ ହକିର ବିଷୟରେ
ପ୍ରାକ୍ଟିସ୍ କରିକି ଘଣ୍ଟେ ଦୁଇ ଘଣ୍ଟା ପ୍ରାକ୍ଟିସ୍ କରିକି ସ୍କୁଲ ଯାଉ, ସ୍କୁଲ ଫିର୍ ଆସିକି ଆମେ ପ୍ରାକ୍ଟିସ୍ କରୁ, ତାଙ୍କୁ ଆଉ ଏକ୍ସଟ୍ରା ପ୍ରାକ୍ଟିସ୍ କରିବା ପାଇଁ ଦରକାର। ଯଦି କହିବା ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଯେଉଁ ମହିଳା ଦଳରେ କେବଳ ଡିଫେଣ୍ଡରଙ୍କ ସଂଖ୍ୟା ଅଧିକ, ଗୋଲକିପର ହଉ କିମ୍ବା ଯେଉଁ ଫରୱାର୍ଡ଼ର ସଂଖ୍ୟା କାହିଁକି ଏତେ କମିଯାଉଛି? ଯେମିତି ହଉ ଏମିତିକି ଡିଫେଣ୍ଡର ଆଉ ଗୋଲକିପର ହଉ କି ମିଡ଼ଫିଲ୍ଡ ହଉ କି ଫରୱାର୍ଡ଼ ହଉ, ଗୋଲକିପରରୁ ନେଇକି ଫରୱାର୍ଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଫିଟନେସ୍ ଦରକାର ଆଉ ତାଙ୍କୁ ଇମ୍ପ୍ରୁଭ୍ ଦରକାର, ସମସ୍ତଙ୍କୁ ଇଏ କ'ଣ କହିବି ମୋଟିଭେଟ୍ ଦରକାର, ଡିସିପ୍ଲିନ୍, ଡିସିପ୍ଲିନ୍ରୁ ହିଁ ହକି ଆଉ ଟିକେ ଆଗକୁ ଯାଏ। ମ୍ୟାଡ଼ାମ୍, ଯେଉଁ ନୂଆ ପିଲା ଆସିବେ ସେମାନଙ୍କ ପାଇଁ କ'ଣ ଟିପ୍ସ ରହିବ? ତାଙ୍କ ପାଇଁ ଏଇ ଟିପ୍ସ କି ସେମାନେ ଏବେ ମ୍ୟାଚ୍ ଦେଖୁଛନ୍ତି, ପ୍ରଲିଗ୍ ଦେଖୁଛନ୍ତି, ସେମାନେ ଆଉ ଟିକେ ଭଲ ଇଏ ଚେରପ୍ କରନ୍ତୁ ଆଉ ସେଇଠି ଶିଖନ୍ତୁ କିଛି କି, ଆଉ ଆମେ ତାଙ୍କ ଭଳିଆ କେମିତି ପ୍ରାକ୍ଟିସ୍ କରିବା, କେମିତି ସ୍କିଲ୍ରୁ କେମିତି ଇଚ୍ଛା ରଖିବେ, ହଁ ଇଚ୍ଛା ରଖିବେ, କେମିତି କେମିତି ଡଜ୍ ମାରୁଛନ୍ତି, କେମିତି କ'ଣ ନିଜେ ଉପରେ ଭାବିବେ ହେଲେ, ଆଉ ଏକ୍ସଟ୍ରା ପ୍ରାକ୍ଟିସ୍ କରିବେ ହେଲେ ଯାଇକି ଆଗକୁ ବଢ଼ିବେ ସେମାନେ। ହକି ଇଣ୍ଡିଆରେ ସେମାନେ ବି ମାନେ ତାରକା ସୃଷ୍ଟି କରିପାରିବେ, ନାଁ ରଖିପାରିବେ, ହକିକୁ ନେଇକି ଭାରତୀୟ ଦଳରେ କିଛି ନାଁ ଆହୁରି ଯୋଡ଼ି ହେବ? ହଁ, ଯେମିତିକି ଆମେ ଆଗରେ ଯେମିତି ଆମେ ଖେଳୁଥିଲୁ ଇଣ୍ଡିଆ ଟିମ୍ରେ, ଆମେ ଏମିତି ନାହିଁ କି ଆମେ ଓଡ଼ିଶାର ଇଣ୍ଡିଆ ଟିମ୍ରେ ନାହାନ୍ତି ବୋଲିକି, ଯେମିତି ଆମେ 4-5 ଜଣ ଥିଲୁ, ଏବେ ବି 4-5 ଜଣ ଅଛନ୍ତି କି ବହୁତ ଖୁସି ହେଉ, ଆମ ବାହାରିଲା ପରେ ବି ସେମାନେ ଆଉ 4-5 ଜଣ ଅଛନ୍ତି, ଆମକୁ ବହୁତ ଖୁସି ହେଉଛି ଟିମ୍ରେ ଅଛନ୍ତି ବୋଲିକି। ଥ୍ୟାଙ୍କ ୟୁ। ତ ସିଧାସଳଖ ଆଲୋଚନା କରୁଥିଲେ ଯେଉଁ ନମିତା ଟୋପଙ୍କ ସହିତ, ତ ତାଙ୍କର ଯେଉଁ ସଂଘର୍ଷ ଥିଲା ଏବଂ ସେ କେମିତି ଗୋଟେ ଛୋଟ କାଠ ହକି ଷ୍ଟିକ୍ ଧରିକି କାଠରୁ ହିଁ ଆରମ୍ଭ କରିଥିଲେ ହକି ଖେଳ ଏବଂ ଅଲମ୍ପିକ୍ ଖେଳିଥିଲେ, ତ ଯେଉଁ ଆଗକୁ ଯେଉଁ ନୂଆ ପିଲାମାନେ ଆସୁଛନ୍ତି ବା ଟ୍ରାଇବାଲ୍ ଓମେନ୍ ମାନେ ଆସୁଛନ୍ତି ବିଭିନ୍ନ ସ୍ପୋର୍ଟସ୍ ଉପରେ, ସେମାନେ ମଧ୍ୟ ଖେଳକୁ ଦେଖନ୍ତୁ, ଖେଳକୁ ଇଚ୍ଛା କରନ୍ତୁ, ଖେଳକୁ ଇଚ୍ଛା କଲେ ହିଁ ସେମାନେ ଆଗକୁ ବଢ଼ିପାରିବେ। ରାଉରକେଲାରୁ ସସ୍ମିତା ପୃଷ୍ଣଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।